ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ନା ଆଜି ଶୁଣିବା ଗଳ୍ପ କାଳଚକ୍ର। ଲେଖକ ଓ ଏହାର ଉପସ୍ଥାପନା କରିଛନ୍ତି ମିନତୀ ଦାସ। ତିନି ଜଣ ଯାକ ସମୁଦ୍ର କୂଳେ କୂଳେ ଚାଲି ଚାଲି ଆସି ଅଟକି ଗଲେ ଏକ ନିର୍ଜନ ବେଳାଭୂମିରେ। ଏଠି ଗହଳ ଚହଳ ନାହିଁ, ଖାଲି ସମୁଦ୍ରର ସୁ ସୁ ଗର୍ଜନ, ବେଳାଭୂମି ଉପରେ ଥିବା ଝାଉଁବଣର ପବନର ଝାଇଁ ଝାଇଁ ସୁର, କେତେବେଳେ କେମିତି ଚିଲଟାଏର ଚକ୍କର କାଟିବା ଛଡ଼ା ସମ୍ପୂର୍ଣ୍ଣ ନିର୍ଜନ ଥିଲା ସ୍ଥାନଟି। ଏବେ ତିନି ଜଣ ଯାକ ବସିପଡ଼ିଲେ ଥକ୍କା ହୋଇ। ପ୍ରାୟ 3ରୁ 4 କିଲୋମିଟର ବାଲିରେ ଚାଲି ସାରିଲେଣି। ଗୋଡ଼ ଲମ୍ବାଇ ବସି ଜୋର ଜୋରରେ ନିଶ୍ୱାସ ନେଇ ଜଣେ କହି ଉଠିଲା, "ବୁଝିଲ ଛୋଟୁ ଓ ରାଜେଶ, ଏମିତି ଜୀବନ ବଞ୍ଚିବା ଯାହା, ନ ବଞ୍ଚିବା ତାହା।" ଛୋଟୁ କହିଲା, "ହଁ, ମୋତେ ବି ଏମିତି ଭାଗି ଭାଗି ବଞ୍ଚିବା ଭଲ ଲାଗୁନି।" ରାଜେଶ କହିଲା, "ଆବେ, ମୁଁ ତୁମକୁ କେବେଠୁ କହୁଛି, ଚାଲ କିଛି ବଡ଼ କରିବା ଓ ଜୀବନର ଆନନ୍ଦ ନେବା। ଏଇ ଛୋଟ ମୋଟ ଚୋରି ପକେଟମାର କରି କେତେ କମେଇବା?" ପ୍ରଣବ, ଯିଏ ପ୍ରଥମ କରି କଥା ଆରମ୍ଭ କରିଥିଲା, ପଚାରିଲା, "କିନ୍ତୁ କ'ଣ କରିବା?" "ହଁ ହଁ, କ'ଣ କରିବା?" ଛୋଟୁ ମଧ୍ୟ କହିଲା। "ବ୍ୟାଙ୍କ ଡକାୟତି," ଗମ୍ଭୀର ହୋଇ କହିଲା ରାଜେଶ। "କ'ଣ?" କହି ଉଠିଲେ ଦୁହେଁ। "ତୁ ଜାଣୁଛୁ କ'ଣ କହୁଛୁ? ଆମେ ଛୋଟ ଛୋଟ ଚୋର, ତା ବି ପରିସ୍ଥିତିରେ ପଡ଼ି ଆମେ ବ୍ୟାଙ୍କ ଡକାୟତି କରିବା?" ପ୍ରଣବ ତ ଥରି ଉଠିଲା। କହିଲା, "ନା ନା, ଏଇଟା ବହୁତ ରିସ୍କର କାମ। ଧରା ପଡ଼ିଲେ ସାରା ଜୀବନ ଜେଲର କାଳକୋଠରୀରୁ ବାହାରି ପାରିବା ନାହିଁ।" ଛୋଟୁ କହିଲା, "यार, मुझसे ये काम नहीं होगा।" ରାଜେଶ କହିଲା, "ମୁଁ କ'ଣ ଏକ୍ସପିରିଏନ୍ସ ହୋଲ୍ଡର? କିନ୍ତୁ ଏମିତି ବଞ୍ଚିବା ଅପେକ୍ଷା ଥରେ ରିସ୍କ ନିଆଯାଉ। ଯଦି ଧରା ପଡ଼ିଯିବା, ସବୁଦିନ ପାଇଁ ମୁଫାତରେ ଜେଲରେ ଖାଇବାକୁ ମିଳିବ, ନହେଲେ ଜୀବନକୁ ଐଶ କରିବା।" ପ୍ରଣବ କହିଲା, "ଦେଖ ରାଜେଶ, ସାବତ ମାଆର ମାଡ଼ ସହି ନପାରି ଘରୁ ପଳାଇ ଆସି ମୁଁ ସିନା ଚୋର ସାଜିଗଲି, ନହେଲେ ମୁଁ କେତେ ଭଲ ପଢ଼ୁଥିଲି।" ରାଜେଶ କହିଲା, "ମୁଁ କ'ଣ ଜନ୍ମରୁ ଚୋର? ବାପା ମା ମରିଗଲା ପରେ ମାମୁଁ ମୋତେ ବିକ୍ରି କରିଦେଲେ ସେଇ ନବ ସାହୁ ଦୋକାନରେ। ଯେଉଁ ମାଡ଼ କହନା ରେ ବାବା! ସେଦିନ ଭୋକ ସହି ନପାରି ତିନିଟି ରୁଟି ଖାଇଦେବାରୁ ଦେଖ କେମିତି ଗରମ ତେଲ ମୋ ଗୋଡ଼ରେ ଢାଳି ଦେଇଥିଲା। ସେଦିନ ରାତିରେ ମୁଁ ଟ୍ରେନ୍ରୁ ମୁମ୍ବାଇ ପଳେଇଗଲି ଓ ରହିମ ଚାଚାଠୁ ଜେବ୍ କତରିବା ଶିଖିଲି। ଆଉ ସେଠି ଏ ଛୋଟୁ ସହ ଭେଟ ହେଲି। ଦିନେ ଜଣେ ଧନୀ ବ୍ୟକ୍ତିର ସୁନା ଚେନ୍ ଟାଣି ପୁଣି ଏଠିକୁ ଚାଲି ଆସିଲୁ।" ଛୋଟୁ କହିଲା, "ମୋର କିଛି ଷ୍ଟୋରି ଫୋରି ନାହିଁ। ଷ୍ଟେସନରେ କେବେ କେମିତି ବଡ଼ ହେଲି ଜଣା ନାହିଁ।" ପ୍ରଣବ କହିଲା, "ସବୁ କାଳଚକ୍ରର ଖେଳ।" ରାଜେଶ କହିଲା, "ଠିକ୍ ଅଛି, ମୁଁ ତୁମକୁ ଗୋଟେ ପ୍ଲାନ୍ ବତେଇବି। ପ୍ରଥମେ କୁହ, କାହା ପାଖରେ କେତେ ରୋକଡ଼ା ଅଛି?" ପ୍ରଣବ କହିଲା, "ମୋ ପାଖରେ 2-3 ହଜାର ଥିବ।" ଛୋଟୁ କହିଲା, "ମୋ ପାଖରେ 1500 ଅଛି।" ରାଜେଶ କହିଲା, "ମୋ ପାଖରେ 2500 ଅଛି। ମୋଟ 7000। ଠିକ୍ ଅଛି, ଆସ ମୋ ପାଖକୁ। ଜୋରରେ କହିବି ନାହିଁ।" ତିନିହେଁ ମୁଣ୍ଡ ଲଗାଲଗି ହୋଇ କ'ଣ ସବୁ କଥା ଉଠିଲେ, କଥା ହେଲେ। ଏବେ ତିନି ଜଣଙ୍କ ମୁହଁ ଉଜ୍ଜ୍ୱଳ ଦେଖାଯାଉଥିଲା। ପ୍ଲାନ୍ଟି କହିସାରିବା ପରେ ରାଜେଶ କହିଲା, "କ'ଣ ରାଜି?" ପ୍ରଣବ ଟିକେ ଚିନ୍ତା କରି କହିଲା, "ଡନ୍।" ଏବେ ତିନି ଜଣ ଯାକ ହାତ ଉପରେ ହାତ ରଖି ଡନ୍ କଲେ। ରାଜେଶ ଓ ପ୍ରଣବ ସମୁଦ୍ରର ଢେଉ ପାଖରେ ଛିଡ଼ା ହୋଇ ଦେଖୁଥିଲେ ସମୁଦ୍ରକୁ ଓ ଭାବୁଥିଲେ ଭବିଷ୍ୟତର ପ୍ଲାନ୍ କଥା। ଛୋଟୁ ବାଲିରେ ବସି ଗଢ଼ୁଥିଲା ଏକ ବାଲିଘର। ଭାବୁଥିଲା, ତା ହାତରେ ପଇସା ହେଲେ ସେ ବି ତୋଳିବ ଏକ ସତସତିକା ଘର। ବାଲିଘର ତୋଳୁ ତୋଳୁ ହଠାତ୍ ତା ହାତରେ ବାଜିଲା ଏକ ଶକ୍ତ ଧାରୁଆ ଜିନିଷ। ସେ ପାଟି କରି ଉଠିଲା, "अबे सुनो, यहाँ कुछ है, शायद खजाना।" ରାଜେଶ ଓ ପ୍ରଣବ ଦୌଡ଼ି ଆସିଲେ। ତିନିହେଁ ଉତ୍କଣ୍ଠାରେ ବାଲିକୁ ଖୋଳି ପକାଇଲେ। ଖୋଳି ସାରି ଦେଖିଲେ ଟୋକେଇଟିଏ, କପଡ଼ା ଢଙ୍କା ହୋଇଛି। ଭରଣ ଭରଣ ଉତ୍ସୁକତାରେ ତିନିହେଁ ଚୁହାଁଚୁହିଁ ହେଲେ। ରାଜେଶ ଲୁଗାଟିକୁ ଟାଣି ଆଣିଲା। "ଆ!" ଚିତ୍କାର କରି ଉଠିଲେ ତିନିହେଁ। ମଣିଷ ଏତେ ନିଷ୍ଠୁର ହୋଇପାରେ? ପ୍ରଣବ ଆଖି ମୁଜି ଦେଇ ମୁହଁ ବୁଲେଇ ଦେଇଥିଲା। ଛୋଟୁ ଘୁଞ୍ଚିଗଲା କେତେ ଦୂର। ରାଜେଶ ଦେଖୁଥିଲା କଅଁଳ ଶିଶୁକନ୍ୟାଟିଏ, ଯାହାର ଗୋଡ଼ ହାତ ଅନ୍ୟ ଜାଗାରୁ ପୁଳା ପୁଳା ମାଂସ ଖାଇ ଦେଇଛନ୍ତି କଙ୍କଡ଼ା। ମୁଣ୍ଡ, କାନ, ନାକ ବାଲିରେ ଭର୍ତ୍ତି। ବୀଭତ୍ସ ଦେଖାଯାଉଛି ଶିଶୁକନ୍ୟାଟି। ରାଜେଶ କହିଲା, "ମରିଯାଇଥିବ ନିଶ୍ଚିତ।" ଏବେ ପ୍ରଣବ ଓ ଛୋଟୁ ମଧ୍ୟ ପାଖକୁ ଆସିଯାଇଥିଲେ। ପ୍ରଣବ କହିଲା, "ଆହା, କନ୍ୟା ସନ୍ତାନ ଏତେ ଅଲୋଡ଼ା। ରାଜେଶ କହିଲା, କେଉଁ ଧନୀ ଲଳନାର ପ୍ରେମର ସନ୍ତକ ବୋଧହୁଏ, ଯାହାର ଏପରି ପରିଣତି। ଛୋଟୁ କହିଲା, ହସ୍ପିଟାଲରୁ କେଉଁ ଛୁଆ ଚୋର ଚୁରେଇ ଆଣିଥିବ, କିନ୍ତୁ ନେଇ ନପାରି ଏଠି। ଓହୋ, କେତେ ଚିନ୍ତା କରୁଛେ ଆମେ। ଆମର କ'ଣ ଗଲା? ଫେଙ୍କ ଇସ୍କୋ। ପ୍ରଣବ ବହୁତ ଆସ୍ତେ ଝିଅଟିର ମୁଣ୍ଡରୁ ବାଲି ଝାଡ଼ୁଥିଲା। ତା ଆଖି ଓଦା ହେଇଯାଉଥିଲା। ରାଜେଶ ନେଇ ସମୁଦ୍ରରେ ଭସାଇ ଦେବାକୁ ଉଠିଲା। ଦୁଇ ପାଦ ଯାଇଛି କି ନା, ଆରେ, ସେ କିଛି ସ୍ପନ୍ଦନ ଅନୁଭବ କଲା। ସେ ପାଟି କରି ଉଠିଲା, ବଞ୍ଚିଛି! ପ୍ରଣବ ଦୌଡ଼ି ଆସିଲା। ଛାତିରେ ହାତ ଦେଇ ଦେଖିଲା, ବହୁତ ଧୀରେ ଧୀରେ ହୃତ୍ସ୍ପନ୍ଦନ ଚାଲିଛି। ନିଜ ସାର୍ଟ ଖୋଲି ତା ଦେହର ବାଲି ଝାଡ଼ିବାକୁ ଲାଗିଲା। ଲାଗୁଛି ଏବେ ଏବେ ପୋତା ହୋଇଛି। ଛାତିରେ ଜଡ଼େଇ ଧରିଲା ପ୍ରଣବ। ହୁଁ, କିଛି ଉଷୁମ ଲାଗିଲାଣି। ଶୀଘ୍ର ୟାକୁ ହସ୍ପିଟାଲ ନେଇଗଲେ ହୁଏତ। ସେମାନେ ଚାଲୁଥିଲେ ଖୁବ୍ ଜୋରରେ। ଲକ୍ଷ୍ୟ ଥିଲା ଏକ ଅନିଶ୍ଚିତ ମଧ୍ୟରେ ନିଶ୍ଚିତଟିଏ ଖୋଜିବା। କାଳଚକ୍ର ଦେଖି ହସୁଥିଲା। ନମସ୍କାର। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ୟାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବ।